ନମସ୍କାର। ମୁଁ ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା। ମୋର ଆଜି ଏକ ନିଆରା ଢଙ୍ଗରେ ନିଆରା କବିତା, କହିବାକୁ ଗଲେ ଆଶୁ କବିତା। କବିତାର ଶୀର୍ଷକ ଅପେକ୍ଷା। ଗାଡ଼ି ଗ୍ୟାରେଜରେ ଗାଡ଼ି ସଜାଡ଼ୁଛି, କବିତା ଲେଖୁଛି ବସି। ଅପେକ୍ଷାଟା କୁଆଡ଼େ ଭାରି କଷ୍ଟ ବୋଲି କହନ୍ତି ସଭିଏଁ। ଲେଖୁଛି କମ୍, ଭାବୁଛି ବେଶୀ। କଟକ ଯିବି ବୋଲି ବାହାରି ମୁଁ ଥିଲି, ଏଠି ବସିବାକୁ ଥିଲା। ଦିନଟା ମୋର ଆଜି ଏଇଠି କଟିବ, କିଏ କ'ଣ ଜାଣିଥିଲା? ସମୟ କେତେବେଳେ କି ଖେଳ କରିବ, କେବଳ ଜାଣିଛି ସେଇ। ଆମେ ସବୁ ଖାଲି ନିମିତ୍ତ ମାତ୍ର, ନିଷ୍ପତ୍ତିକୁ ତାର ମାନିନେବା ହେବ ସହି। ଅପେକ୍ଷାଟା ସିନା କଷ୍ଟ, ହେଲେ ଈଶ୍ୱରଙ୍କ ଇଚ୍ଛା ନିଶ୍ଚିତ ଭାବରେ ଭଲ, ଏକଥା ଜାଣିଛି ମୁହିଁ। ସେ ବଡ଼ ଇଞ୍ଜିନିୟର, ପ୍ଲାନ୍ ପ୍ରୋଗ୍ରାମ ତାଙ୍କର ଆହୁରି ଉନ୍ନତ। ପ୍ଲାନ୍ ପ୍ରୋଗ୍ରାମ ତାଙ୍କର ଆହୁରି ଉନ୍ନତ। ଯାହା ସେ କରିବେ ଆମରି ମଙ୍ଗଳ ପାଇଁ। ତେଣୁ ଅପେକ୍ଷାକୁ ସୁପେକ୍ଷାରେ ପରିଣତ କଲେ ପରିଣାମ ହେବ ଭଲ। ତେଣୁ ଅପେକ୍ଷାକୁ ସୁପେକ୍ଷାରେ ପରିଣତ କଲେ ପରିଣାମ ହେବ ଭଲ। ଧୈର୍ଯ୍ୟର ସହ ଅପେକ୍ଷାରେ ଅଛି। ଇଚ୍ଛାମୟ ତୁମ ଇଚ୍ଛା ପୂର୍ଣ୍ଣ ହେଉ, ଆମେ ତୋ ଶରଣାଗତ। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା।